ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଶାରେ ଓମିକ୍ରନ୍ ବିସ୍ଫୋରଣ ଏକାଥରକେ ଶହେ ପଇଁଚାଳିଶ ଆକ୍ରାନ୍ତ ଚିହ୍ନଟ ଭୟଭୀତ ହୁଅନ୍ତୁ ନାହିଁ ମାସ୍କ ପିନ୍ଧନ୍ତୁ ଏବଂ ସତର୍କ ରୁହନ୍ତୁ ମୁଖ୍ୟ ଶାସନ ସଚିବ ପାଞ୍ଚ ଜିଲ୍ଲାକୁ ଘନ କୁହୁଡ଼ି ଚେତାବନୀ ଶୁକ୍ରବାରଠୁ ପୁଣି ବର୍ଷା କୋରାପୁଟ ନବରଙ୍ଗପୁର କଳାହାଣ୍ଡି ବଲାଙ୍ଗୀର କନ୍ଧମାଳ ମତଦାନର ଅଡ଼ଚାଳିଶ ଘଣ୍ଟା ପୂର୍ବରୁ ମଦ ବିକ୍ରୟ ତଥା ବଣ୍ଟନ ଉପରେ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ ଆୟୋଗ ଭୁବନେଶ୍ୱରରେ ଅଧିକ ମାର୍କ ପାଇଁ ଅଧିକ ଟଙ୍କା ଦାବି କରୁଛନ୍ତି ଘରୋଇ ସ୍କୁଲ ଜବାବ ତଲବ କଲେ ସୁପ୍ରିମକୋର୍ଟ କୋଭିଡ଼୍ ସ୍ଥିତି ସୁଧୁରିଲେ ଏଥର ଖରା ଛୁଟି ହେବ ବାତିଲ ସରପଞ୍ଚ ପଦ ପାଇଁ ଆଶାୟୀ ଅଧିକ ନେତାଙ୍କ ପାଇଁ ବଢ଼ୁଛି ଚାପ ରାଜଧାନୀରେ କୁକୁର ମଧ୍ୟ ଅସୁରକ୍ଷିତ ଦୁଇ କୁକୁରଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ କୁକୁଡ଼ା ଖାଇଯିବା ପାଇଁ ରାଜ୍ୟରେ ଛଅଟି ସ୍ଥାନରେ ନୂତନ କୋର୍ଟ ବୁଧବାର ଉଦ୍ଘାଟିତ ହୋଇଛି ଯୋଡ଼ାରେ ରେଳ ରହଣି ପାଇଁ ଆରମ୍ଭ ହେଲା ପରୀକ୍ଷଣ ବାଚୁହାଟୀରେ ବିଭାଗୀୟ ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ ସେବେ ପୁଷ୍କୁ ଏବେ ଜିନ୍ଦଲ ପୁଣି ଥରେ ରକ୍ତରଞ୍ଜିତ ହେବ କି ଢିଙ୍କିଆ ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନ ସମୀକ୍ଷା ବୈଠକ କୋଟିଆ ଅଞ୍ଚଳରେ ସର୍ବାଙ୍ଗୀନ ବିକାଶକୁ ପ୍ରାଥମିକତା ପଞ୍ଚୁଟିକ୍ରି ସମବାୟ ସମିତିରେ ମଣ୍ଡି ଖୋଲି ମିଲର୍ ଫେରାର୍ ଧାନକୁ ନେଇ ଧାରଣାରେ ଚାଷୀ ଭଦ୍ରକରେ ପୁଲିସ୍ କାହା ଚାପରେ ମୁଣ୍ଡ ନୁଆଇଲା ତିନିଦିନ ପରେ ପୁଣି ଠେଲାଉ ଟ୍ରଲି ବ୍ୟବସାୟୀଙ୍କ ରାଜୁତି ସାଧାରଣ ଲୋକ ଅଡ଼ୁଆରେ ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଥିଲା ବିମାନ ମଝି ଆକାଶରେ ହୋଇଥାନ୍ତା ମୁହାଁମୁହିଁ ଅଳ୍ପକୁ ବର୍ତ୍ତିଲା ଏସ୍ ବି ଆଇର ଉପହାର ଫିକ୍ସଡ୍ ଡିପୋଜିଟ୍ ଉପରେ ବୃଦ୍ଧି କଲା ସୁଧହାର ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ବାସଭବନରେ ଛାପ ମାରିଲା ଇଡି ନଗଦ ଦଶ କୋଟି ଟଙ୍କା ଜବତ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି ଧମକ ନିର୍ବାଚନରେ ଲଢ଼ିବାକୁ ଦିଆଯିବନି ବୋଲି ଧମକ ମିଳିଥିବା ଚନ୍ନିଙ୍କ ଅଭିଯୋଗ ଉତ୍ତରାଖଣ୍ଡରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ସିଡିଏସ୍ ବିପିନ ରାଉତଙ୍କ ଭାଇ ପୁଷ୍କର ସିଂହ ଧାମିଙ୍କ ଉପସ୍ଥିତିରେ ବିଜେପିରେ ମିଶିଲେ ଉତ୍ତରପ୍ରଦେଶରେ ଉପବାଚସ୍ପତି ତଥା ସମାଜବାଦୀ ପାର୍ଟିର ବିଧାୟକ ନୀତିନ ଅଗ୍ରୱାଲ ବୁଧବାର ସମାଜବାଦୀ ପାର୍ଟି ଛାଡ଼ିଛନ୍ତି କର୍କଟ ରୋଗ ଅପେକ୍ଷା ଦୁଇ ହଜାର କୋଡ଼ିଏରେ ଅଧିକ ଘାତକ ହୋଇଛି କରୋନା ଆର୍ଟିଆଇ ଡାଟା ନକଲି ଭିଡ଼ିଓ ଜାରି କରି ମିଛକୁ ସତ ପ୍ରମାଣିତ କରିବାକୁ ଚାହୁଁଛି ଚୀନ୍ ସେନା ମୁଖ୍ୟ ନାରୱାଣେ ଦେବାଳିଆ ନହେବା ପାଇଁ ସୋନା ବିକୁଛି ଶ୍ରୀଲଙ୍କା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାଲିଥିବା ପ୍ରଥମ ଦିନିକିଆରେ ଦୁଇଶହ ସତାନବେ ରନ୍ରେ ବିଜୟ ଲକ୍ଷ୍ୟ ପିଛା କରିଛି ଟିମ୍ ଇଣ୍ଡିଆ कोहलीङ गरिस को भाँगे सचिनको महारेकर्ड पन्टिङमा पछरी